କରୁଥିଲି ଏଇଟା 5-6 ବର୍ଷ ହେଇଗଲା। ଆଚ୍ଛା କେନୁ ଆନସ ମାର ଯିଏ ଯେନ୍ତା ଯାହାକେ ଯେନ୍ତା କହିଲେ ଯାହା ନ ଆଣି ଦଉଥିଲା ସେ ତ ମରିଗଲା, ଆକ୍ସିଡେଣ୍ଟ ହେଇଗଲା ମରିଗଲା। ଆଉ ନାଇଁ ବୋଲେ କିଏ ଆନି ଦଉଛେ ସେଙ୍ଗେ ଯେ ହେ ଯେନ୍ କଣ୍ଟାକ୍ଟ ଥିଲା ହେ ଯାହା ନ କରି ଦେଇଥିଲା ହେମାନଙ୍କର କେତେ ଟଙ୍କା ଲେଖା କିଣିଛ 230 କେତେ ଟଙ୍କା ବିକସ 350 କାହା କାହାକେ ବିକସ ଏଟା ପିଲାମାନେ ଆଇସନ୍ କାହାକେ ବୋଲେ କାହାର ନା ଧରବ ପିଲାମାନେ ଆସିକିନା ତୁମର ନେସ ହଁ।